ଆପଣମାନେ ସମସ୍ତଙ୍କ ଘରେ ଠାକୁର ପୂଜା କରୁଛନ୍ତି ଏବଂ ଠାକୁର ପୂଜା କଲାବେଳେ ଢାଳରେ ପାଣି ନେଇକି ଯାଉଛନ୍ତି ଠାକୁର ପୂଜା କରିବା ପାଇଁ। ମନେ ରଖନ୍ତୁ, ଏ ଢାଳରେ ଯେତେବେଳେ ପାଣି ନେବେ ଠାକୁର ଘରକୁ, ମୁଁ ଦେଖିଛି ଅଧିକାଂଶ ଲୋକ, ବହୁତ ଲୋକ ଅଛନ୍ତି, ଢାଳରେ ପାଣି ନେଉଥିବେ, ଜୋତା ମାରିଦେବେ। ନାଇଁ, ସେ ଭୁଲ କରିବେନି। ଢାଳରେ ପାଣି ଯେତେବେଳେ ନେବେ, ସେ ପାଣି ଢାଳରେ କେତୋଟି ଜିନିଷ ପଡିବ, ତାପରେ ଠାକୁର ପୂଜା କରନ୍ତୁ। କଣ କଣ ପଡିବ? ପ୍ରଥମେ ଗଙ୍ଗା ପାଣି ଯୋଉ ଘରେ ଥିବ, ଠୋପେ ପକେଇବେ ତା ଦିହରେ, ଏକ। ଦ୍ୱିତୀୟରେ ତୁଳସୀ ପତ୍ରଟିଏ ପକେଇବେ ତା ଦିହରେ। ତୃତୀୟରେ ଚନ୍ଦନ ଟିକେ ଘୋରିକି ଚନ୍ଦନ ଟିକେ ମିଶେଇବେ ସେ ପାଣିରେ। ଚତୁର୍ଥରେ ଯୋଉ କର୍ପୂର ଆଳତି କରନ୍ତି, ଏ କର୍ପୂରରୁ ଟିକେ ପକେଇବେ ସେ ପାଣିରେ। ଏତିକି ମିଶେଇ ସେଇ ପାଣି ଗୋଟିଏ ଫୁଲ ମାଧ୍ୟମରେ ସେ ପାଣିରେ ଛିଞ୍ଚିବେ, ଠାକୁରଙ୍କୁ ଫୁଲଟିଏ ଦେବେ। ହୁଁ, ଏମିତି ପୂଜା କରିବା କଥା।